ରାମ ରାଉତ ଓଡ଼ିଶା ରାଜନୀତିର ଜଣେ ଧୁରିନ୍ଦର ନେତୃତ୍ୱ ଥିଲେ ଆମର ତାଙ୍କ ସହିତ 80 ମସିହାରେ ବିଶେଷ ଭାବରେ ଯେତେବେଳେ ଛାତ୍ର ରାଜନୀତିକୁ ଆସିଲୁ ଏବଂ 84 ମସିହା ଯେଉଁ ଛାତ୍ର ଆନ୍ଦୋଳନ ହେଲା ଜାନକୀ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ବୁର୍ଲାର ପାୱାର ଚ୍ୟାନେଲରେ ଯେଉଁ 13 ଇଞ୍ଜିନିୟରିଂ ଛାତ୍ର ମରିଥିଲେ ଏବଂ ସେତେବେଳେ ଯେଉଁ ଛାତ୍ର ଆନ୍ଦୋଳନ ହୋଇଥିଲା ସେ ସମୟରେ ତାଙ୍କର ଯେଉଁ ଛାତ୍ରମାନଙ୍କ ପ୍ରତି ଯେଉଁ ମାର୍ଗଦର୍ଶନ ତାହା ସବୁଦିନ ପାଇଁ ଆମର ମନେ ରହିବ ଯଦି ଦାମବାବୁଙ୍କ କଥା କହିବେ ତାହେଲେ କିପରି ଭାବରେ ଦଳ ପାଇଁ ଦଳକୁ କିପରି ଭାବରେ ଉପସ୍ଥାପିତ କରାଯାଏ ବିରୋଧୀ ଦଳ ଯଦି ଯେଉଁ ସମାଲୋଚନା ତାକୁ କିପରି ଭାବରେ ଉତ୍ତର ଦିଆଯାଏ ବିଶେଷ ଭାବରେ ବିଧାନସଭାରେ ଯେତେବେଳେ 9 ମସିହାରେ ଆମେ ଆସିଲୁ ଆଉ ତାପରେ କିପରି ଭାବରେ ବିଧାନସଭାରେ ନିଜକୁ କେବଳ ନିଜର ସମସ୍ୟାକୁ କିପରି ଭାବରେ ଉପସ୍ଥାପିତ କରାଯାଏ ସରକାରଙ୍କୁ କିପରି ଭାବରେ ଉପସ୍ଥାପିତ କରାଯାଏ ଏବଂ ତା ସହିତ ବିରୋଧୀ ଦଳର ଯେଉଁ ସମାଲୋଚନା ତାକୁ କିପରି ଭାବରେ ଖଣ୍ଡିତ କରାଯାଏ ଏ ସମସ୍ତ କଥା ଯଦି କାହାଠାରୁ ପୁରା ନିଛଟକ ଭାବରେ ଯଦି ଦେଖିବାର ଅଛି ଶିଖିବାର ଅଛି ସେ ନିଶ୍ଚିତ ଭାବରେ ଦାମୋଦର ରାଉତ ଏବଂ ତାଙ୍କର ବକ୍ତବ୍ୟ ଯଦି ଆପଣ ଦେଖିଥିବେ ଗୋଟେ ଗଣମାଧ୍ୟମରେ ବିଶେଷ ଭାବରେ ପ୍ରିଣ୍ଟ ମିଡ଼ିଆରେ ଯେତେବେଳେ ଆସିଲା କହୁ କହୁ କହିଦେଲେ ଏଇ ଯେଉଁ ଶବ୍ଦଟି ଯେତେବେଳେ ଘଟଣା ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ଶବ୍ଦ ହୋଇଥିଲା ଯେ ନିଶ୍ଚିନ୍ତ ଭାବରେ ଦାମବାବୁଙ୍କ ପାଇଁ ତାଙ୍କ ମନ ଭିତରେ ଯେତେବେଳେ ଯେଉଁ କଥା ଆସେ ଯାହା ସେ ଉପସ୍ଥାପନ କରିବାକୁ ଚାହାନ୍ତି ଯାହା ସେ କହିବାକୁ ଚାହାନ୍ତି ତାକୁ ସେ ନିର୍ଭୟରେ ନିର୍ଭୀକ ଭାବରେ ଉପସ୍ଥାପନ କରିପାରିଥାନ୍ତି ଇଏ ହେଉଛି ଗୋଟେ ତାଙ୍କର ସ୍ୱତନ୍ତ୍ର ବିଶେଷତ୍ୱ ଥିଲା ରାଜନୀତିରେ ଯାହା ସମସ୍ତ ରାଜନୈତିକ ଲୋକଙ୍କ ପାଇଁ ଏକ ମାର୍ଗଦର୍ଶନ ରହିବ ସମସ୍ୟା ତ ଆସିବ କିନ୍ତୁ ସମସ୍ୟାକୁ ସାମ୍ନା କରିବା ମୁକାବିଲା କରିବାର ଯେଉଁ ତାଙ୍କ ଭିତରେ ଦୃଢ଼ତା ତାହା ସବୁଦିନ ପାଇଁ ମନେ ରହିବ ଏବଂ ରାଜ୍ୟ ରାଜନୀତିରେ ଦାମବାବୁଙ୍କର ବର୍ତ୍ତମାନ ଏକ ସବୁଦିନ ପାଇଁ ଏକ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ କରିଛି ଏଥିରେ କିଛି ନାହିଁ ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହୋଇଛି ରାଜ୍ୟ ରାଜନୀତି जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।